ଛାତ୍ରୀଙ୍କ ପରେ ଅଶ୍ୱିନୀ ବି ଛାଡ଼ିଲେ ଅସନ୍ତୋଷ। ଦଳର ଯେଉଁମାନେ ବିମୁଖ ହୋଇଛନ୍ତି ଆମର କ୍ୟାଡର୍ସ ଲିଡର୍ସ ତାଙ୍କୁ କେମିତି ଫେରାଇ ଆଣିପାରିବା। ବେଳ ଥାଉ ଥାଉ ସଂଗଠନ ସଜାଡ଼ିବାକୁ ଦେଲେ ଚେତାବନୀ। ବଢୁଥିବା ଟେନସନକୁ ଦେଖି ବୈଠକ ଡାକିଲେ ବିଜେଡି ସୁପ୍ରିମୋ। ହେଲେ ନବୀନଙ୍କ ପାଇଁ ସଂଗଠନ ସଜାଡ଼ିବା ହେବ କି ସମ୍ଭବ? ବିଜେଡି ସଂଗଠନରେ ବିସ୍ଫୋରଣ ସ୍ଥିତି। ପ୍ରଦୀପ ମାଝୀ, ବଦ୍ରି ପାତ୍ରଙ୍କ ପରେ ଅଶ୍ୱିନୀ ପାତ୍ର, ଜଣେ ପରେ ଜଣେ ନେତାଙ୍କ ବିବୃତ୍ତି ବିଜେଡି ସୁପ୍ରିମୋଙ୍କ ମୁଣ୍ଡ ବିନ୍ଧା ପଡ଼ାଇଲାଣି। ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଦଳୀୟ ନେତାଙ୍କ ଅସନ୍ତୋଷ। ପ୍ରଥମେ ଖୋଦ ନବୀନଙ୍କ ସାମ୍ନାରେ ପରାଜୟର କାରଣ କହିବା ସହ ନିଜ ଅସନ୍ତୋଷ ଜାଣିଥିଲେ ପ୍ରଦୀପ ମାଝୀ। ପ୍ରଦୀପ କହିଥିଲେ ମେଣ୍ଟ ଚର୍ଚ୍ଚା, ଦଳୀୟ ନେତା ଅନ୍ତର୍ଘାତୀ କାର୍ଯ୍ୟ, ଶୂନ୍ୟ ନିର୍ବାଚନ ପରିଚାଳନା ବିଜେଡି ପରାଜୟର ମୁଖ୍ୟ କାରଣ। ଠିକ ସେହିପରି ବରିଷ୍ଠ ବିଧାୟକ ବଦ୍ରି ପାତ୍ର ମଧ୍ୟ ନିର୍ବାଚନ ସମୟରେ ନବୀନ ନ ବୁଲିବା, ସଂଗଠନ ପାଇଁ ସମୟ ନ ଦେବାକୁ ଦାୟୀ କରି ନିଜ ଅସନ୍ତୋଷ ଜାଣିଥିଲେ। ଆଉ ଏବେ ପୂର୍ବତନ ମନ୍ତ୍ରୀ ତଥା ଦଳର ବରିଷ୍ଠ ବିଧାୟକ ଅଶ୍ୱିନୀ ପାତ୍ର ମଧ୍ୟ ଦଳୀୟ ନେତାଙ୍କ ବିମୁଖତା ବିଷୟରେ ନବୀନଙ୍କୁ ଚେତାଇ ଦେଇଛନ୍ତି। ଅଶ୍ୱିନୀ କହିଛନ୍ତି ଦଳୀୟ ନେତା ଯେଉଁମାନେ ବିମୁଖ ହୋଇଛନ୍ତି, ବିଶେଷ କରି ବିଭିନ୍ନ କ୍ୟାଡର ଓ ଲିଡରମାନେ, ତାଙ୍କୁ କେମିତି ପୁଣି ଥରେ ଫେରାଇ ଆଣିପାରିବା ସେ ଦିଗରେ କାମ କରାଯିବା ଉଚିତ। Among the leaders, zero election management. There is no mechanism at all how to win the election. So due to three reasons we have lost the election. I hope under your guidance we will revive the party in Nawarangpur district and we will win. Thank you. Navin Patnaik bolile nahi, saman dei parle nahi, se dushtu kete jare emne kete grast hela amar biju janata dal performance kharap hela. Ye koti aaron kari parla na kari parla seta gote sthiti srushti hoichi। ନବୀନ ପଟ୍ଟନାୟକ ବୁଲିଲେ ଫେର ସେଇ ସଂଗଠନ ଫେର ପୁନର୍ବାର ଫେରି ଆସିବୁ ସମ୍ଭାବନା ଅଛି। ଦଳର ଯେଉଁମାନେ ବିମୁଖ ହୋଇଛନ୍ତି ଆମର କ୍ୟାଡର୍ସ କି ଲିଡର୍ସ, ତାଙ୍କୁ କେମିତି ଫେରାଇ ଆଣିପାରିବା ଦଳକୁ ପୁଣି ସେଇ ୱାନ୍ ଏଡ୍ ୟୁନାଇଟେଡ୍ ଭାବନାରେ, ଏକ ଏବଂ ଅଭିନ୍ନ ଭାବନାରେ କାର୍ଯ୍ୟ କରିବା, ସେଇଟା ହେଲା ଆମ ପାଖରେ ବଡ଼। ସେପଟେ ଦଳ ଭିତରେ ବଢ଼ୁଥିବା ଟେନସନକୁ ଦେଖି ଆସନ୍ତା 27 ତାରିଖରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ସମସ୍ତ ତୁଙ୍ଗ, ବରିଷ୍ଠ ନେତା, ଯୁବ, ଛାତ୍ର, ମହିଳା ସଂଗଠନର ପ୍ରମୁଖ ନେତୃବୃନ୍ଦଙ୍କ ସହ ଜିଲ୍ଲା ସଭାପତିମାନଙ୍କୁ ଶଙ୍ଖ ଭବନ ଡକାଯାଇଛି। ଏହି ବୈଠକରେ ନିର୍ବାଚନ ପୋଷ୍ଟମର୍ଟମ ଓ ପରାଜୟର କାରଣ ଖୋଜା ସମେତ କମିଟି ଚୟନ ରହିବ ଆଲୋଚନାର ପ୍ରମୁଖ ପ୍ରସଙ୍ଗ। ସେପରି ଆଗକୁ ହେବାକୁ ଥିବା ପଦଯାତ୍ରା, ନୂଆ କମିଟି ଓ ଅନ୍ୟ ସାଂଗଠନିକ କାର୍ଯ୍ୟକ୍ରମ ନେଇ ବିସ୍ତୃତ ଆଲୋଚନା କରିବେ ନବୀନ। ଦିନେ ଦୁଇ ଦିନ ଭିତରେ ସାର୍ ସେ ବିଷୟରେ ନିଷ୍ପତ୍ତି ନେବେ ଏବଂ ଆମେ 27 ତାରିଖ ଦିନ ବୋଧେ ଏ ବିଷୟରେ ସମସ୍ତଙ୍କୁ ଡକାଯାଇଛି। ତେଣୁ ସରିଲା ପରେ ପୁଣି ଆପ୍ରୋପ୍ରିଏଟ୍ ଟାଇମ୍ରେ ଆମର ପୁଣି ଇଲେକ୍ସନ୍ ପ୍ରୋସେସ୍ ଅନ୍ୟ ଗୁଡ଼ିକ ଅଛି, ତେଣୁ ସେଗୁଡ଼ିକୁ ଦଳର ସୁପ୍ରିମୋ ସହିତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଏଥିରେ କମିଟି ଅନ୍ୟ ସବୁ କଥା ଗୁଡ଼ାକ ସେତେବେଳେ ହେଇଯିବ। ଅନ୍ୟପଟେ ନବୀନଙ୍କ ପାଇଁ ସଂଗଠନ ସଜାଡ଼ିବା ସମ୍ଭବ ହେବ କି ବୋଲି ଉଠିଛି ପ୍ରଶ୍ନ। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ କହିଛନ୍ତି ନବୀନଙ୍କ ବୈଶାଖଗତ କାରଣରୁ ସଂଗଠନକୁ ପୂର୍ବ ଭଳି ସଜାଡ଼ି ଦଳକୁ ସମୟ ଦେବା ହୁଏତ ସମ୍ଭବ ହେବ ନାହିଁ। ଏମ୍ଏଲ୍ଏ ମାନ ପାଇଁ, ବିଜେଡି ଲୋକମାନେ ପାଇଁ, ଦେ ଆର୍ ଲୁକିଂ ଏଟ୍ ଅ ଲଙ୍ଗ୍ ଟର୍ମ ଫ୍ୟୁଚର୍, ଯେ 2 ବର୍ଷ ପରେ କ'ଣ ହେବ, 5 ବର୍ଷ ପରେ କ'ଣ ହେବ, ଆମେ କ'ଣ କରିବୁ। ଏଜିଂ ଲିଡରସିପ୍ ଅଫ୍ ନବୀନ ପଟ୍ଟନାୟକ ଗୋଟେ ବଡ଼ କ୍ୱେଶ୍ଚନ୍ ମାର୍କ ଛିଡ଼ା କରିଦେବ ବିଜୁ ଜନତା ଦଳ। ଆପଣ କହିବାକୁ ଚାହୁଁଛନ୍ତି ବିଜେଡ଼ିର ନେତୃତ୍ୱ ସଙ୍କଟ? ମୁଁ ତ ଆଗରୁ କହିଛି ଟୋଟାଲ୍ ବ୍ୟାଙ୍କ୍ରପ୍ସି ଅଫ୍ ଲିଡରସିପ୍, ଦେୱାଲିଆ ଅବସ୍ଥା। ଏଇଟା ହେଇନଥାନ୍ତା ଯଦି ବିଜୁ ନବୀନ ପଟ୍ଟନାୟକର ବୟସ 10 ବର୍ଷ କି 15 ବର୍ଷ ୟାଙ୍ଗ ହେଇଥାନ୍ତା। ଶାସନରେ ଥିବା ସମୟରେ ଦଳୀୟ ନେତାଙ୍କ ଅସନ୍ତୋଷ କି ପରାମର୍ଶ ବାହାରକୁ ଆସିବାକୁ ଦେଉନଥିଲେ ନବୀନ। ସୁପ୍ରିମୋଙ୍କ ପାଖରେ ପହଞ୍ଚି ନିଜ କଥା ରଖିବା ବି ବିଜେଡି ନେତାଙ୍କ ପାଇଁ ସମ୍ଭବ ନଥିଲା। ନବୀନଙ୍କ ନିକଟରେ ରହି ନିର୍ଦ୍ଦିଷ୍ଟ କୋଟେରୀ ଦ୍ୱାରା ଦଳ ଚଳାଉଥିବା ବିକେ ପାଣ୍ଡିଆନ କଳ ବଳ କୌଶଳ ଲଗାଇ ନେତାଙ୍କ ସ୍ୱରକୁ ଚାପି ଦେବାରେ ସକ୍ଷମ ହେଉଥିଲେ। ନେତା ମନ୍ତ୍ରୀମାନେ ବିକେ ପାଣ୍ଡିଆନଙ୍କ ପାଇଁ କେତେବେଳେ ଟେଣ୍ଟ ବାନ୍ଧୁଥିଲେ ତ ଆଉ କେବେ ଟ୍ରାଫିକ୍ ଜଗୁଆଳି ସାଜୁଥିଲେ। ମାତ୍ର ବର୍ତ୍ତମାନ ସ୍ଥିତି ବଦଳିବା ପରେ ଖୁଲମ୍ ଖୁଲା ଗଣମାଧ୍ୟମରେ ହେଉ କି ନବୀନଙ୍କ ସାମ୍ନାରେ ଅସନ୍ତୋଷ ଜାଣୁଛନ୍ତି ନେତା, ଯାହାକି ନବୀନଙ୍କ ପାଇଁ ଚିନ୍ତା ବଢ଼ାଇଥିବା ବେଳେ ଡକା ଯାଇଥିବା ବୈଠକରେ ଅସନ୍ତୁଷ୍ଟ ନେତାଙ୍କୁ ନବୀନ କେତେ ଦୂର ମ୍ୟାନେଜ୍ କରିବାରେ ସକ୍ଷମ ହୋଇପାରୁଛନ୍ତି ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।